ନମସ୍କାର। ଗୋଟେ ଛୋଟ ମୋଟିଭେସନ ଷ୍ଟୋରିଟି ଆପଣମାନଙ୍କୁ ଶୁଣେଇବି, ଆଉ ଏ ଷ୍ଟୋରିରୁ ଆମେ କ'ଣ କ'ଣ ଶିଖିଲୁ ତାହା ବି ଆପଣମାନଙ୍କୁ ଜଣେଇବି। ପ୍ଲିଜ୍ ଜାରି ରଖନ୍ତୁ, କାରଣ ମୋର ଆଶା ଅଛି ଯେ ଏ ଷ୍ଟୋରିରୁ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ମୋଟିଭେସନ ଦେଇପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଗାଁରେ ଛୋଟ ଗରିବ ପିଲାଟେ ବାସ କରୁଥାଏ। ତାକୁ ପାଠ ପଢିବା ପାଇଁ ବହୁତ ଇଚ୍ଛା। ସେଇଥିପାଇଁ ସେ ଦୀପାଳିର ଆଲୋକରେ ବସିକି ପାଠ ପଢେ, ଆଉ ଏହା ଦେଖି ଲୋକମାନେ ତା ଉପରେ ହସନ୍ତି। ତୁ ତ ଗରିବ, ତୁ କାହିଁକି ଏତେ ପାଠ ପଢୁଛୁ? ତୁ ପାଠ ପଢିକି କରିବୁ କଣ? ଏକଥା ଶୁଣି ପିଲାଟି କେବେ ହାରୁ ନଥିଲା, କେବେ ପଛଘୁଞ୍ଚା ଦଉନଥିଲା। ସେ ନିଜକୁ ନିଜେ ଭାବି ନେଇଥିଲା ଯେ ଜ୍ଞାନ ହିଁ ହେଉଛି ମୋର ଆଲୋକ, ଆଉ ଏହା ହିଁ ମୋତେ ଆଗକୁ ବଢିବାରେ ସାହାଯ୍ୟ କରେ। ଏମିତି କିଛି ବର୍ଷ ଗଲା ପରେ ପିଲାଟି ବଡ ଅଧିକାରୀଟେ ହେଲା, ଗାଁର ନାଁ ରଖିଲା, ଗାଁରେ ଗୋଟେ ପ୍ରେରଣାଦାୟକ ସାଜିଲା। ତ ଫ୍ରେଣ୍ଡସ୍, ଏଥିରୁ ଆମେ ଶିଖିଲୁ କଣ ନା ଅଭାବ, କଷ୍ଟ ଆଉ ଲୋକମାନଙ୍କର ହସ ପିଲାଟିର ବାଧା ସୃଷ୍ଟି କରିନାହିଁ। କେବଳ ପିଲାଟିର ଦୃଢ ଶକ୍ତି ଆଉ ପରିଶ୍ରମ ହିଁ ତାର ସଫଳତା ପାଖରେ ନେଇକି ପହଞ୍ଚେଇ ପାରିଛି। ତ ଫ୍ରେଣ୍ଡସ୍, ମୋର ଏଇ ମୋଟିଭେସନାଲ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋତେ ଆଗକୁ ବଢିବାରେ ସାହାଯ୍ୟ କରନ୍ତୁ, ଯାହାଫଳରେ କି ମୁଁ ଆହୁରି ଏମିତି ନୂଆ ନୂଆ ଭିଡିଓଟି ବା ଷ୍ଟୋରିଟି ଆଣିକି ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଥିବି।